ନମସ୍କାର, welcome back to the revision desk. ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଯେଉଁଟା ହେଉଛି ଓଡ଼ିଆ ପେଡ଼ାଗୋଜି। ଓଡ଼ିଆ ପେଡ଼ାଗୋଜି ଯେମିତିକି ସିଟେଟ୍, ଓଟେଟ୍, ଜେଟି ଏସବୁ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତା ସହିତ ସହିତ ଆମେ ଫୁଲି କମ୍ପ୍ଲିଟ୍ କରିବା। ଆଜି ୟୁନିଟ୍ 1 ଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ୟୁନିଟ୍ 1ରେ ରହିଛି ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ମାତୃଭାଷା ଶିକ୍ଷାଦାନର ମୌଳିକ ତତ୍ତ୍ୱ, ଭାଷା ଶିକ୍ଷଣ ଦକ୍ଷତାର ବିକାଶ। କିନ୍ତୁ ଆଜି ଆମେ ଫାଷ୍ଟଲି ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜାଣିବା। ଯେମିତିକି ଭାଷା କ'ଣ, ଭାଷାର କାର୍ଯ୍ୟ, ଏମିତି ଆମେ ଆଗକୁ ଆଗକୁ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ, ଭାଷା କ'ଣ? ଭାଷା ମଣିଷ ନିଜର ଭାବ, ଚିନ୍ତା, ଅନୁଭୂତି ଓ ସୂଚନାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ସାଧନ ବ୍ୟବହାର କରେ, ତାହାକୁ ଆମେ ଭାଷା କହିଥାଉ। ଯେମିତିକି ଆମର ଥିଙ୍କିଂ, ଆମର ଥଟ୍, ଆମର ଆଇଡ଼ିଆସକୁ, ଆମର ଇମୋସନକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଅନ୍ୟମାନଙ୍କ ଆଗରେ କେମିତି ଏକ୍ସପ୍ରେସ୍ କରୁ, ତାହା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ ତାକୁ ଆମେ ଲାଙ୍ଗୁଏଜ୍ କହୁ। ଲାଙ୍ଗୁଏଜ୍ ଇକ୍ୱାଲ୍ ଟୁ କମ୍ୟୁନିକେସନ୍। ଆଉ ଲାଙ୍ଗୁଏଜ୍ ଲାଟିନ୍ ଟର୍ମରୁ ଆସିଛି, ଲିଙ୍ଗୁଆ ବା lingua means produce speech with the tongue, ଯେଉଁଟା ପ୍ରତୀକ, ସିମ୍ବଲ୍ ବା ନିୟମ, ରୁଲ୍ସ ଉପରେ ଆଧାରିତ ଥାଏ। କେଉଁଟା? ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ପ୍ରତୀକ ଏବଂ ନିୟମ ଉପରେ ଆଧାରିତ ଥାଏ। ଦେନ୍ ଆମେ ଦେଖିବା ଭାଷାର କାର୍ଯ୍ୟ। ଭାଷାର କାର୍ଯ୍ୟ ଯେଉଁଟା ହେଉଛି ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ୍। ଏଇଟା ତ ମୋଷ୍ଟଲି ଆମେ ଜାଣିଛୁ କି ଯେହେତୁ ବି ଏଡ଼୍, ସିଟି ପିଲା ତ ଓଡ଼ିଆ ସେମାନେ ତ ଜାଣିଥିବେ, କିନ୍ତୁ ବି ଏଡ଼୍ ପିଲା ଯେଉଁମାନେ, ସେ ଇଂଲିଶରେ ପଢ଼ିକି ଆସିଲା ପରେ ଓଡ଼ିଆ ପେଡ଼ାଗୋଜି ପାଇଁ ମୋଷ୍ଟଲି ଟିକେ ଡିଫିକଲ୍ଟ ହୁଏ। ତ ସେ ପାଇଁ କ'ଣ କରିଛେ ଆମେ, ଓଡ଼ିଆ ସାଇଡ଼୍ରେ ଇଂଲିଶକୁ ବି ନେଇ ଆସିଛେ, ଯେମିତି ଆମେ ଓଡ଼ିଆକୁ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଭାଷାର କାର୍ଯ୍ୟ ଯେଉଁଟା ଫାଷ୍ଟ ଆସିଲା, ସମ୍ପ୍ରେଷଣ କରିବା। ସମ୍ପ୍ରେଷଣ କରିବା ମତଲବ କମ୍ୟୁନିକେସନ୍। ଏଇଟା ହେଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ପ୍ରଭାବଶାଳୀ ମାଧ୍ୟମ। ଗୋଟେ ଲାଙ୍ଗୁଏଜକୁ ଆମେ କେମିତି ଏକ୍ସପ୍ରେସ୍ କରୁଛୁ, ଗୋଟେ ଇଫେକ୍ଟିଭ୍ ଲାଙ୍ଗୁଏଜକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରିବା ପାଇଁ ଯଦି ଆମେ କିଛି ନ ଅଟକେଇକି ଆମେ ଯଦି ଅନ୍ୟ ଜଣଙ୍କ ଆଗରେ ବହୁତ ଭଲସେ କିଛି ଭାଷା କହିପାରୁଛୁ, ତାହେଲେ ତାକୁ ଇଫେକ୍ଟିଭ୍ କମ୍ୟୁନିକେସନ୍ ବା ଇଫେକ୍ଟିଭ୍ ଲାଙ୍ଗୁଏଜ୍ କହିବା। ଦେନ୍ ଭାବ ଓ ଅନୁଭୂତି ପ୍ରକାଶ କରିବା। ଯେମିତି ଆମର ଫିଲିଙ୍ଗସ୍, ଆମର ଥଟ୍, ଆଇଡ଼ିଆସକୁ ଏକ୍ସପ୍ରେସ୍ କରିବାକୁ ଭାଷାର କାର୍ଯ୍ୟ କୁହାଯିବ। ଦେନ୍ ଜ୍ଞାନ ଆହରଣ ଓ ବିତରଣ, ନଲେଜ୍ ବା କଗ୍ନିଟିଭ୍। କଗ୍ନିଟିଭ୍ଟା ହେଉଛି ଯେଉଁ ପିଆଜେଟ୍ ଦେଇଥିଲେ। ପିଆଜେଟ୍ ବି ଲାଙ୍ଗୁଏଜ୍ ଉପରେ କିଛି କହିଛନ୍ତି, ଆମେ ତାହା ଆଗକୁ ଜାଣିବା। ଦେନ୍ ଫୋର୍ରେ ସାମାଜିକ ସମ୍ପର୍କ ବା ସ୍ଥାପନ, ସୋସିଆଲ ଇଣ୍ଟରାକ୍ସନ୍। ଯେଉଁଟା ଗୋଟେ ପିଲା ଯେତେବେଳେ ଭାଷା ଶିଖେ, ମୋଷ୍ଟଲି ଫାଷ୍ଟ ତା ପରିବାର ହେଇଥାଏ। ପରିବାର ପରେ ତାପରେ ବିଦ୍ୟାଳୟ, ତାପରେ ଯେତେବେଳେ ସାଙ୍ଗସାଥି, ସମାଜ ସହିତ ସେ ଇଣ୍ଟରାକ୍ଟ କରେ, ସେ ଭାଷା ସହିତ ଆହୁରି କନେକ୍ଟ ହେଇଥାଏ। ତ ସାମାଜିକ ସମ୍ପର୍କ ସ୍ଥାପନ ଇମ୍ପୋର୍ଟାଣ୍ଟ। ଦେନ୍ ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ, କଲଚରାଲ ପ୍ରିଜର୍ଭେସନ୍। ଏହା ଗୋଟେ ଭାଷାର କାର୍ଯ୍ୟରେ ଯାଉଛୁ। ତା ଚିନ୍ତନ ଶକ୍ତିର ବିକାଶ। ଆମେ ଯଦି ଗୋଟେ ଭାଷା, ଇଫେକ୍ଟିଭ୍ ଭାଷାକୁ ଜାଣିପାରିବା, ତ ଆମର ଥିଙ୍କିଂ, ଆମର ଥଟ୍ ପ୍ରୋସେସ୍ ତାହା ଡେଭଲପ୍ ହେବ। ଦେନ୍ ଆଉ କିଛି ରହିଛି ଭାଷାର କାର୍ଯ୍ୟ, ଯେମିତି ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ, ଏସ୍ଥେଟିକ୍ ଫଙ୍କସନ୍। ଯଦି ଆମେ ଭାଷାକୁ ବହୁତ ଭଲ ୱେରେ, ଆମେ ତାକୁ ନିଜ ୱେରେ କି କିଛି ଇଫେକ୍ଟିଭ୍ ୱେରେ ଜାଣିପାରୁଛୁ, ତାହେଲେ ଭାଷାକୁ ଆମେ ସୌନ୍ଦର୍ଯ୍ୟମୂଳକ ଭାବରେ ୟା ତ ଏସ୍ଥେଟିକ୍ ଭାବରେ ଆମେ ତାକୁ ଲେଖିପାରିବୁ ୟା ତ କହିପାରିବୁ। ଆଉ ନେକ୍ସଟ ହେଉଛି ନିର୍ଦ୍ଦେଶାତ୍ମକ କାର୍ଯ୍ୟ, ଡିରେକ୍ଟିଭ୍ ଫଙ୍କସନ୍। ଦେନ୍ ଭାଷାର ପ୍ରକାର। ଭାଷା କେତେ ପ୍ରକାର? ତିନି ପ୍ରକାର, ଯେମିତି ମୌଖିକ ଭାଷା, ଲିଖିତ ଭାଷା, ସଂକେତ ଭାଷା। Oral language, written language, sign language. ମୌଖିକ ଭାଷା କ'ଣ? ଯେମିତି ଆମେ ସାମ୍ନାସାମ୍ନି, ଫେସ୍ ଟୁ ଫେସ୍ ଗୋଟେ କମ୍ୟୁନିକେସନ୍ କରୁଛୁ, ତାକୁ ଆମେ ମୌଖିକ ଭାଷା କହିବୁ। ଲିଖିତ ଭାଷା, କିଛି ଆମେ ଲେଖିକି କହୁଛୁ। କିଛି ଲେଖିକି ଯଦି ଆମେ କେଉଁ ଭାଷାକୁ ଜଣାଉଛୁ, ତାହେଲେ ସେଇଟା ଲିଖିତ ଭାଷା। ସଂକେତ ଭାଷା, ଆମେ ନିଜର ଯେମିତି ଆମର ଗ୍ରସ୍ ମୋଟର, ଫାଇନ୍ ମୋଟର ଯେଉଁଟା ଥାଏ, ଆମର ହାତ ଦ୍ୱାରା ଯାହାକି ଆମେ ସାଇନ୍ ଦେଇକି କଥା ହଉ, ତାକୁ ସାଇନ୍ ଲାଙ୍ଗୁଏଜ୍ କହିବା। ଆଉ ଭାରତରେ 1600ରୁ ଅଧିକ ଭାଷା ଓ ଉପଭାଷା ରହିଛି। ଦେନ୍ ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଭାଷା କେତେଟି ଅଛି ଆଉ କେଉଁ ସ୍କେଡ୍ୟୁଲରେ ଅଛି? ଭାଷା 22ଟି, 22ଟି ସ୍ୱୀକୃତ ପ୍ରଦାନ ହେଇଛି। ଆଉ କେଉଁ ତାଲିକାରେ? ଅଷ୍ଟମ ତାଲିକାରେ ବା ଏଇଟ୍ ସ୍କେଡ୍ୟୁଲରେ। ଦେନ୍ ଆମର ଅଛି ଛଅଟି ଶାସ୍ତ୍ରୀୟ ଭାଷା, classical language. First Tamil, then second Sanskrit, third Kannada, fourth Telugu, fifth Malayalam, sixth Odia. And sixth classical language ହେଉଛି ଆମର ଓଡ଼ିଆ। ଦେନ୍ ଭାରତରେ ଓଡ଼ିଆ ଭାଷାର ସ୍ଥିତି। ଓଡ଼ିଆ ଭାଷାକୁ ଭାରତରେ କେଉଁ ସ୍ଥିତିରେ, ମାନେ କେଉଁ, ମାନେ କେତେବେଳେ ସେଇଟା ଗ୍ରହଣ କରାଗଲା ଅଫିସିଆଲ ଲାଙ୍ଗୁଏଜ୍, କ୍ଲାସିକାଲ ଲାଙ୍ଗୁଏଜ୍, ତାହା ଜାଣିବା। Odisha Official Language Act 1954, ମାନେ OLA 1954, ଓଡ଼ିଆକୁ ସରକାରୀ କାର୍ଯ୍ୟର ଭାଷା ଭାବେ ଗ୍ରହଣ କରାଯାଇଛି। କେବେ? Official Language Act 1954. Then 20 February 2014 ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜ୍ ବା ଶାସ୍ତ୍ରୀୟ ଭାଷା ମାନ୍ୟତା ଦିଆଯାଇଥିଲା। କ୍ଲାସିକାଲ ଲାଙ୍ଗୁଏଜ୍ କେବେ ଓଡ଼ିଆକୁ ମାନ୍ୟତା ଦିଆଗଲା? 20 February 2014. Then Odia ଭାଷାକୁ ଇଣ୍ଡୋ ଆରିଆନ୍ ଭାଷା ପରିବାରରେ ଅନ୍ତର୍ଗତ କରାଗଲା। ଯେମିତିକି ଆମର ବହୁତ ଫ୍ୟାମିଲି ରହିଛି। କ'ଣ କ'ଣ ଫ୍ୟାମିଲି ରହିଛି? Indo European family, Indo European family, ତାପରେ Dravidian family, Tibeto Burman family, Austro Asiatic family and Andamanese family. English କେଉଁଥିରେ ଆସୁଛି? ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିରେ ଇଂଲିଶ ଆସୁଛି। ଇଂଲିଶ, ହିନ୍ଦୀ, ଗୁଜୁରାଟୀ ଆସୁଛି ଇଣ୍ଡୋ ୟୁରୋପିଆନ୍। ଆଉ ଦ୍ରାବିଡ଼ିଆନ୍ ଫ୍ୟାମିଲିରେ ଆସୁଛି ତାମିଲ, ତେଲୁଗୁ, କନ୍ନଡ଼ ଆଣ୍ଡ ମାଲାୟାଲମ। ତ ଏମିତି ଆଉ ତିନିଟା ଯେଉଁ ଫ୍ୟାମିଲି କହିଲି, ସେ ଫ୍ୟାମିଲିରେ ବି ଅନ୍ୟ ଅନ୍ୟ କିଛି ଆସୁଛି। ଦେନ୍ ଭାଷା, ଚିନ୍ତନ ଓ ସମାଜ ସହିତ କେମିତି ତାକୁ ଆଟାଚ୍ କରାଯାଇଛି, ତାହା ଜାଣିବା। ଭାଷା ଓ ଚିନ୍ତନ। ଭାଷା ଚିନ୍ତନକୁ ବିକାଶ କରେ। ଭାଷା ଓ ସମାଜ କେମିତି ହେଲା? ଭାଷା ସମାଜରେ ଜନ୍ମ ନିଏ ଏବଂ ସମାଜକୁ ପ୍ରଭାବିତ କରେ। ଦେନ୍ ଭାଷା ଓ ସଂସ୍କୃତି। ଭାଷା ସଂସ୍କୃତି, ପରମ୍ପରା ଓ ମୂଲ୍ୟବୋଧର ବାହକ ଅଟେ। ଦେନ୍ ଜାଣିବା ଭାଷା ଶିଖିବାର ଉତ୍ସ। ଗୋଟେ ପିଲା ଭାଷା ଫାଷ୍ଟ କେଉଁଠୁ ଶିଖେ, କେମିତି ଶିଖେ ଆଉ କେମିତି ଜାଣେ, ଭାଷାକୁ ଗୋଟେ ଇଫେକ୍ଟିଭ ୱେରେ ଆମେ କମ୍ୟୁନିକେଟ୍ କରିପାରିବା। ଭାଷା ଶିଖିବାର ଉତ୍ସ: ଫାଷ୍ଟ ପରିବାର, ସେକେଣ୍ଡ ବିଦ୍ୟାଳୟ, ଥାର୍ଡ଼ ସମାଜ, ଫୋର୍ଥ ଗଣମାଧ୍ୟମ, ଫିଫ୍ଥ ପୁସ୍ତକ। ଦେନ୍ ପରିବାର। ଫାଷ୍ଟ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସିଏ ତାର ପ୍ରଥମ ବିଦ୍ୟାଳୟ କୁହାଯାଏ ତାର ପରିବାରକୁ। ସେ ପରିବାରଠୁ, ତାର ମା ବାପା, ତାର ପରିବାର ଲୋକ ତାକୁ ଯେମିତି ଭାବରେ ଭାଷା ଶିଖେଇଥାନ୍ତି, ସେ ସେଇ ଅନୁସାରେ ବଡ଼ ହୁଏ। ଯେମିତି ଏନଭାରମେଣ୍ଟ ଦିଆଯିବ, ସେ ସେମିତି ହିଁ ବଡ଼ ହେବ। ଦେନ୍ ସେକେଣ୍ଡଲି ଆସେ ବିଦ୍ୟାଳୟକୁ। ବିଦ୍ୟାଳୟରେ ଶିକ୍ଷକ ତାକୁ ଯେଉଁ ୱେରେ ପଢ଼େଇବେ, ଯେଉଁ ଇଫେକ୍ଟିଭ ୱେରେ ତାକୁ ସବୁକିଛି ଶିଖେଇବେ, ତା ଉପରେ ସେଇଟା ପ୍ରଭାବ ପଡ଼ିବ। ଦେନ୍ ଗୋଟେ ପିଲା ଯେତେବେଳେ ସମାଜକୁ ଯାଏ, ସମାଜରେ ତାର ସାଙ୍ଗସାଥି, ନାଇବରହୁଡ଼ ଏମାନଙ୍କଠୁ ଶିଖେ। ସେମାନଙ୍କଠୁ ସିଏ ସମାଜରୁ କେମିତି ଭାଷା ଶିଖନ୍ତି, ସେଇଟା ସିଏ ଜାଣିବ। ଦେନ୍ ଗଣମାଧ୍ୟମ ସହିତ ଯେତେବେଳେ ସେ ଆଟାଚ୍ ହୁଏ, ଟିଭି, ରେଡ଼ିଓ, ଇଣ୍ଟରନେଟ୍ ସହିତ ଯେତେବେଳେ ସିଏ ଜାଣେ, ସେ ତ ଅନ୍ୟ ବହୁତ କିଛି ଭାଷା ଜାଣିବାକୁ ଟ୍ରାଏ କରେ ଆଉ ବହୁତ କିଛି ଭାଷା ସହିତ ସିଏ କନେକ୍ଟ ହେଇଥାଏ। ଦେନ୍ ପୁସ୍ତକ ଓ ସାହିତ୍ୟ। ଆମେ ଆମର ଭାଷାକୁ ଇଫେକ୍ଟିଭ ୱେରେ ଆଣ୍ଡ କିଛି ଇଣ୍ଟରେଷ୍ଟିଂ ୱେରେ ଆଣ୍ଡ ଏସ୍ଥେଟିକ୍ ୱେରେ ପ୍ରକାଶ କରିବା ପାଇଁ ଆମେ ପୁସ୍ତକ ଓ ସାହିତ୍ୟର ବ୍ୟବହାର କରୁ। ଦେନ୍ ଫୋର୍ଥ ଆଣ୍ଡ ଆଜିର ଇମ୍ପୋର୍ଟାଣ୍ଟ, ଭାଷାର ସ୍ୱରୂପ ବା ବୈଶିଷ୍ଟ୍ୟ, nature and characteristics of language। ଭାଷା ହେଉଛି ସଂଯୋଗର ମାଧ୍ୟମ, ଯେଟା ହଉ କହିଲି ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍। ଆମେ ଭାଷା ଶିଖିବା ମାନେ କେମିତି କମ୍ୟୁନିକେସନ୍ କରିବା ପ୍ରପର୍ ୱେରେ, ତାହା ଜାଣିବା। ଦେନ୍ ଭାଷା ସାମାଜିକ, ସୋସିଆଲ ଇନ୍ ନେଚର୍। ଭାଷା ଅର୍ଜିତ, language is learned। ଆମେ ଯେତେ ଜନ୍ମ ହଉ, ଜନ୍ମ ହେଲା ପରେ ଭାଷାକୁ ଆମେ ଶିଖୁ, ନା କି ଛୋଟବେଳୁ ଆମେ ଜାଣିକି ଆସିଥାଉ। ଆମେ ଭାଷା ଶିଖୁ, ଜାଣୁ କେମିତି କେଉଁ ଜାଗାରେ କେମିତି ୱେରେ ତାକୁ ରିପ୍ରେଜେଣ୍ଟ କରିବାକୁ ହେବ, ତାହା ଆମେ ଶିଖୁ। ଦେନ୍ ଭାଷା ପରିବର୍ତ୍ତନଶୀଳ। ଆମେ ଆଜି ଓଡ଼ିଶାରେ ଅଛେ, ଓଡ଼ିଆ କହୁଛେ, ତ ଆମେ ଆଉ କିଛି ଷ୍ଟେଟ୍କୁ ଯିବା ତ ତାଙ୍କ ଭାଷାରେ କହିବା। ତ ଭାଷା ଚେଞ୍ଜେସ୍ ଇନ୍ ଟାଇମ୍, ଟାଇମ୍ ୱେରେ ଲାଙ୍ଗୁଏଜ୍ ଚେଞ୍ଜ ହୁଏ। ଦେନ୍ ଭାଷା ପ୍ରତୀକାତ୍ମକ, language uses symbol and sounds। ଯେତେବେଳେ ଆମେ ଭାଷା କହିବାକୁ ଟ୍ରାଏ କରୁ ତ ସେ ସାଉଣ୍ଡ ୟୁଜ୍ କରେ, ସିମ୍ବଲ୍ସ ବି ୟୁଜ୍ କରେ। ଭାଷା ସୃଜନଶୀଳ, language is creative। ଆମେ ଲାଙ୍ଗୁଏଜକୁ ଏସ୍ଥେଟିକ୍ ୱେରେ କେମିତି କ୍ରିଏଟିଭ୍ ୱେରେ ଲେଖିପାରିବା, ତାହା ବି ମ୍ୟାଟର୍ କରେ। ଆଣ୍ଡ ଭାଷା ସଂସ୍କୃତିର ବାହକ, କଲଚର୍ ଆଣ୍ଡ ଟ୍ରାଡ଼ିସନ୍ର କ୍ୟାରିଜ୍ କରେ କିଏ? ଭାଷା। ଆଣ୍ଡ ଭାଷା ଚିନ୍ତାଧାରାର ପ୍ରକାଶ, ଆଇଡ଼ିଆଜ୍, ଇମୋସନ୍କୁ ଆମେ ଅନ୍ୟ ଆଗରେ କେମିତି ଏକ୍ସପ୍ରେସ୍ କରିବା, ଆମେ ଅନ୍ୟ ଜଣକୁ ଆମର ଇମୋସନ୍ ବିଷୟରେ କେମିତି ଜଣାଇବା, ତାହା ଭାଷାର ସ୍ୱରୂପରେ କୁହାଯାଇଛି। ଦେନ୍ ଜାଣିବା ଭାଷା ବିକାଶକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଏଫେକ୍ଟିଂ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଲାଙ୍ଗୁଏଜକୁ ଡେଭଲପମେଣ୍ଟ କରିବା ପାଇଁ କେଉଁ କେଉଁ ଫ୍ୟାକ୍ଟର୍ସ ଗୁଡ଼ା ଏଫେକ୍ଟ କରେ, ତାହାକୁ ଆମେ ଜାଣିବା। ଫାଷ୍ଟ, ପାରିବାରିକ ପରିବେଶ। ପାରିବାରିକ ପରିବେଶ କେମିତି ତ ସେଇଟା ଜାଣିବା। ଶିଶୁ ପ୍ରଥମେ ପରିବାରରୁ ଭାଷା ଶିଖେ। ଯେମିତିକି ଘରେ ବାପା ମା ଯଦି ଶିଶୁ ସହ ସବୁବେଳେ କଥା ହୁଅନ୍ତି, ଗପ କୁହନ୍ତି, କବିତା ଶୁଣାନ୍ତି, ତେବେ ଶିଶୁର ଭାଷା ଶୀଘ୍ର ବିକାଶ ହୁଏ। ସେକେଣ୍ଡ, ଯଦି ଘରେ କେହି କଥା ନ ହୁଅନ୍ତି କିମ୍ବା ଶିଶୁକୁ କଥା କହିବାର ସୁଯୋଗ ନ ମିଳେ, ତାହେଲେ ସେ ଭାଷା ବିକାଶର ଧୀର ହୋଇପାରେ ବା ତାକୁ ସେ ଠିକ୍ ସେ ଶିଖିପାରେନି। ଆମେ ଯଦି ଘରେ ହିଁ ଆମ ସହିତ ଠିକ୍ ସେ କଥା ନ ହେବେ, ତ ଆମେ ଗୋଟେ ସାଇଲେଣ୍ଟ ଟାଇପ୍ରେ ହେଇଯିବା। ଆମେ ବାହାରେ ବି କେମିତି କଥା ହେବା, କେମିତି କ'ଣ କରିବା, ତାହା ଆମେ ଜାଣିପାରିବୁ ନାହିଁ। ଦେନ୍ ସେକେଣ୍ଡ ଆସିଲା ବିଦ୍ୟାଳୟ ପରିବେଶ। ବିଦ୍ୟାଳୟ ପରିବେଶରେ, ସ୍କୁଲ ଏନଭାରମେଣ୍ଟ, ବିଦ୍ୟାଳୟରେ ଶିକ୍ଷକ, ସହପାଠୀ ଓ ବିଭିନ୍ନ କାର୍ଯ୍ୟକଳାପ ଶିଶୁର ଭାଷାକୁ ବିକଶିତ କରେ। ଯେମିତି ଏକ୍ଜାମ୍ପଲ୍, ଶ୍ରେଣୀରେ ପାଠ ପଢ଼ିବା, କାହାଣୀ କହିବା, ଆଲୋଚନା କରିବା, ଭାଷଣ ଦେବା, ୟା ତ ଏଭ୍ରି କୋ କରିକୁଲାର ଆକ୍ଟିଭିଟିସ୍ ଯାହା ସ୍କୁଲରେ ସାର୍ ପିଲାମାନଙ୍କୁ ଦିଅନ୍ତି, ତ ସେ ସବୁରେ ଯଦି ଗୋଟେ ପିଲା ବୁଡ଼ିକି ରହିଲା ୟା ତ ସବୁକିଛି ଜାଣିବାକୁ ଇଣ୍ଟରେଷ୍ଟ ସହିତ ଜାଣିଲା, ତ ତାହେଲେ ବିଦ୍ୟାଳୟ ପରିବେଶରୁ ସେ ଇଫେକ୍ଟିଭ୍ ୱେରେ ଭାଷା ଶିଖିପାରିବ। ଦେନ୍ ବୁଦ୍ଧିମତ୍ତା। ବୁଦ୍ଧିମତ୍ତା ଯେମିତିକି ପ୍ରତ୍ୟେକ ଶିଶୁର ବୁଦ୍ଧିମତ୍ତା ସମାନ ନୁହେଁ। ପ୍ରତ୍ୟେକ ପିଲାର ଇଣ୍ଟେଲିଜେନ୍ସ ସେମ୍ ନୁହଁ। ତ ଯେଉଁ ଶିଶୁର ଇଣ୍ଟେଲିଜେନ୍ସ ଅଧିକ, ଯେଉଁ ଶିଶୁର ବୁଦ୍ଧିମତ୍ତା ଅଧିକ, ସେ ନୂଆ ଶବ୍ଦ, ବାକ୍ୟ ଓ ବ୍ୟାକରଣ ବହୁତ ଶୀଘ୍ର ଶିଖିପାରିବ। ତ ବୁଦ୍ଧିମତ୍ତା ବି ଇମ୍ପୋର୍ଟାଣ୍ଟ ଗୋଟେ ଫ୍ୟାକ୍ଟର ଏଫେକ୍ଟିଂରେ। ଦେନ୍ ଆଗ୍ରହ ଓ ପ୍ରେରଣା, ଇଣ୍ଟରେଷ୍ଟ ଆଣ୍ଡ ମୋଟିଭେସନ୍। ତ ଗୋଟେ ପିଲାକୁ ଭାଷା ଡେଭଲପ୍ କରିବାରେ କେମିତି ସିଏ ଇଣ୍ଟରେଷ୍ଟ ଆଣ୍ଡ ମୋଟିଭେସନ୍ ଆଣିପାରିବ? ଶିଶୁର ଶିଖିବା ଇଚ୍ଛା ଥିଲେ ସେ ଭଲ ଭାବରେ ଭାଷା ଶିଖିବ। ଯେମିତିକି କାହାଣୀ ପଢ଼ିବା, କବିତା ଶୁଣିବା କିମ୍ବା ନାଟକ କହିବାରେ ଆଗ୍ରହ ଥିବା ଶିଶୁ ଶୀଘ୍ର ଭାଷା ଶିଖିଯିବ। ଯଦି ତାର କାହାଣୀ ପଢ଼ିବା, କବିତା ଶୁଣିବା ଏବଂ ନାଟକ କରିବାରେ ଆଗ୍ରହ ଥିବ, ସେ ନିଜେ ନିଜ ଆଡ଼ୁ ଆଗ୍ରହ କରୁଥିବ, ତ ତାହେଲେ ସେ ବହୁତ ଆରାମସେ ଶିଖିପାରିବ। ଦେନ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯଦି କେହି ଆମର ପ୍ରେଜ୍ କରୁଛୁ, ଆମକୁ କେହି ଯଦି ପ୍ରଶଂସା କରୁଛୁ ୟା ତ ଉତ୍ସାହ କରୁଛୁ, ଯଦି ଆମେ ସବୁଥିରେ ଇଣ୍ଟରେଷ୍ଟ ଦେଖେଇବା, ତାହେଲେ ଶିକ୍ଷକ ଆମକୁ ପ୍ରଶଂସା କରିବେ ବା ଉତ୍ସାହ ସହିତ ପ୍ରେରଣା ମଧ୍ୟ ଦେବେ। ତ ଆଗ୍ରହ ଥିଲେ ଶିଖିବା ବହୁତ ସହଜ ହେବ। ଦେନ୍ ସାମାଜିକ ପରିବେଶ। ସାମାଜିକ ପରିବେଶ, ସୋସିଆଲ ଏନଭାରମେଣ୍ଟ। ତ ଶିଶୁ ଯେଉଁ ସମାଜରେ ବଢ଼େ, ସେଇ ସମାଜ ତାର ଭାଷାକୁ ପ୍ରଭାବିତ କରେ। ସେ ଯେଉଁ ଏନଭାରମେଣ୍ଟରେ ବଢ଼ିବ, ଯେମିତି ଏନଭାରମେଣ୍ଟରେ ବଢ଼ିବ, ସିଏ ସେମିତି ୱେରେ ନିଜକୁ ବଢ଼େଇବ। ତାର ଉଦାହରଣ ରହିଲା ଯେମିତି ସାଙ୍ଗମାନଙ୍କ ସହ ସେ କଥା ହେବା, ପଡ଼ୋଶୀଙ୍କ ସହ ମିଶିବା, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ଦ୍ୱାରା ଭାଷାର ବିକାଶ ହୁଏ। ଯଦି ପଜିଟିଭ୍ ୱେରେ ସେ ମିଶୁଛି, ତାହେଲେ ସେଇଟା ପଜିଟିଭ୍ ୱେରେ ହେବ। ଯଦି ସେ ନେଗେଟିଭ୍ ୱେରେ ମିଶୁଛି, ତାହେଲେ ସେଇଟା ନେଗେଟିଭ୍ ୱେରେ ଡେଭଲପ୍ ହେବ। ଯେମିତି ଶିକ୍ଷକଙ୍କ ଶିକ୍ଷାଦାନ ପଦ୍ଧତି, ଏଇଟା ହେଉଛି କ'ଣ? Teaching method. ଗୋଟେ ଶିକ୍ଷକ ଯେତେବେଳେ ଗୋଟେ ପିଲାକୁ ପଢ଼ାନ୍ତି, ସେ କେମିତି ପଢ଼ଉଛନ୍ତି, କିପରି ପଢ଼ଉଛନ୍ତି, ତାହା ଭାଷା ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଶିକ୍ଷକ ଯଦି ଚିତ୍ର, କାହାଣୀ, ଖେଳ, ଗୀତ, ରୋଲ୍ ପ୍ଲେ ବା ଆଲୋଚନା ମାଧ୍ୟମରେ ପିଲାମାନଙ୍କୁ ପଢ଼ାନ୍ତି, ପିଲା ବହୁତ ଶୀଘ୍ର ଅବଜର୍ଭ କରିବେ ବା ବହୁତ ଶୀଘ୍ର ଭାଷାକୁ ଶିଖିଯିବେ। ଗୋଟେ ଆକର୍ଷଣୀୟ ଶିକ୍ଷାଦାନ ଯେଉଁଟା ଉତ୍ତମ ଭାଷା ବିକାଶ, ତାହା ମୋଷ୍ଟଲି ଇକ୍ୱାଲ୍। ଦେନ୍ ଆଜି ପାଇଁ ଏତିକି। ଆମେ କ'ଣ କ'ଣ ଜାଣିଲୁ? ଭାଷା କ'ଣ, ଭାଷାର କାର୍ଯ୍ୟ, ଭାଷାର ପ୍ରକାର ଆଣ୍ଡ ଭାରତରେ ଓଡ଼ିଆ ଭାଷାର ସ୍ଥିତି, ଭାଷା ଚିନ୍ତନ ଓ ସମାଜ, ଭାଷା ଶିଖିବାର ଉତ୍ସ, ଭାଷାର ସ୍ୱରୂପ ଏବଂ ଭାଷା ବିକାଶକୁ ପ୍ରଭାବିତ କରୁଥିବା କିଛି କାରକ। ତ ଆଜି ପାଇଁ ଏତିକି। କ୍ଲାସ୍ ଯଦି ଭଲ ଲାଗିଥିବ, ମୋ ସହିତ ଯୋଡ଼ି ରୁହନ୍ତୁ। ଆମେ ନେକ୍ସଟ ଟାଇମ୍, ଆସନ୍ତାକାଲି ଆମେ ଇଫେକ୍ଟିଭ୍ ୱେରେ ଆଉ ଗୋଟେ ସିରିଜ୍ ନେଇ ଆସିବା ୟୁନିଟ୍ ୱାନ୍ରେ। ଆଜି ପାଇଁ ଏତିକି। Thank you.